ହ୍ୟାଲୋ, ଜୟ ଜଗନ୍ନାଥ। Welcome to my channel. CM କିଷାନର ଗୋଟେ ବଡ଼ ନୋଟିଫିକେସନ୍ ଆସିଯାଇଛି। ଯଦି ଆପଣମାନେ ସିଏମ୍ କିଷାନ ଟଙ୍କା ପାଇବାକୁ ଚାହୁଁଛନ୍ତି, ତାହେଲେ 31 ଡିସେମ୍ବର ଭିତରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କରିବା ପାଇଁ ବ୍ୟାଙ୍କ ଖାତା ସହ ଆଧାର କାର୍ଡ଼ ସଂଯୋଗୀକରଣ ଥିବା ଦରକାର, କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ ହୋଇଥିବା ନିହାତି ଦରକାର। ଏ ଦୁଇଟା କଣ୍ଡିସନ୍ ଥାଇକି ଆପଣମାନେ ଦେଖନ୍ତୁ, ନୋଟିଫିକେସନ୍ ଆସିଯାଇଛି। ଏଇ ନୋଟିଫିକେସନ୍ ହିସାବରେ ଆପଣଙ୍କୁ 31 ଡିସେମ୍ବର ଆଗରୁ ଆପ୍ଲାଏ କରିବାକୁ ପଡ଼ିବ। ତ ସେଥିପାଇଁ ଆପଣଙ୍କୁ ଆପ୍ଲାଏ କରିବାର ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଶିଖିବା। ସେଥିପାଇଁ ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ। ସେଥିପାଇଁ ଗୁଗଲ୍ କ୍ରୋମ୍ ଖୋଲନ୍ତୁ। ଗୁଗଲ୍ କ୍ରୋମ୍ ଖୋଲିକି ସିଏମ୍ କିଷାନ ସର୍ଚ୍ଚ କରନ୍ତୁ। ସିଏମ୍ କିଷାନ ସର୍ଚ୍ଚ କଲା ପରେ ପ୍ରଥମ ଲିଙ୍କରେ କ୍ଲିକ୍ କରନ୍ତୁ। ପ୍ରଥମ ଲିଙ୍କରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ଏଠି ଆପଣଙ୍କୁ ଗୋଟେ ଅପଡ଼େଟ୍ ଦେଇଦେଉଛି। ଯଦି ଆପଣ ସିଏମ୍ କିଷାନରେ ରେଜିଷ୍ଟ୍ରେସନ୍ କରୁଛନ୍ତି, ତାହେଲେ ପି ଏମ୍ କିଷାନ ଅଟୋମେଟିକ୍ ରେଜିଷ୍ଟର ହେଇକି ଆପଣ ପି ଏମ୍ କିଷାନର ମଧ୍ୟ ପଇସା ପାଇପାରିବେ। ତ ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣ ଗୋଟେ ଉପରେ ଗୋଟେ ଅପସନ୍ ଅଛି ଫାର୍ମର ରେଜିଷ୍ଟ୍ରେସନ୍, ସେଠାରେ କ୍ଲିକ୍ କରନ୍ତୁ। ସେଠାରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ପେଜ୍ ଓପେନ୍ ହେଇଯିବ। ସେଠାରେ କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। eKYC OTP base Aadhaar eKYC for biometric is mandatory for enrollment. ଆପଣଙ୍କୁ ଓଟିପି ବେସ୍ରେ ଇ କେ ୱାଇ ସି କରିବାକୁ ପଡ଼ିବ। ନହେଲେ ଆପଣଙ୍କ ପାଖରେ ଯଦି ମୋବାଇଲ୍ ନମ୍ବର ରେଜିଷ୍ଟର ନାହିଁ, ତାହେଲେ ବାୟୋମେଟ୍ରିକ୍ ବେସ୍ରେ ସେ ସେଣ୍ଟରରେ କେୱାଇସି କରିବାକୁ ପଡ଼ିବ। Bank account linking: fund will be direct transfer only to Aadhaar linked bank account. ଆପଣଙ୍କ ଆଧାର ଲିଙ୍କ ହୋଇଥିବା ନିହାତି ଦରକାର ବ୍ୟାଙ୍କ ଆକାଉଣ୍ଟରେ। ତାପରେ ଆସିଲା ration card. Ration card for identification of family members. Ration card is mandatory for all except medium and large farmer. ଆମର ଯେଉଁ ତିନି ପ୍ରକାର କ୍ୟାଟେଗୋରୀ ଅଛି, ମିଡ଼ିୟମ୍ ଆଣ୍ଡ ଲାର୍ଜ ଫାର୍ମରକୁ ଛାଡ଼ିକି ଦୁଇ ପ୍ରକାର କ୍ୟାଟେଗୋରୀ ପାଇଁ ରାସନ କାର୍ଡ଼ ମ୍ୟାଣ୍ଡେଟୋରୀ ଅଟେ। ନେକ୍ସଟ ଅପସନ୍ ହେଉଛି land registration. Applicant must to register their land details on କୃଷକ ଓଡ଼ିଶା ପୋର୍ଟାଲ। ତ ଆପଣଙ୍କୁ କୃଷକ ଓଡ଼ିଶା ପୋର୍ଟାଲରେ ଆଗରୁ ରେଜିଷ୍ଟ୍ରେସନ୍ ହୋଇଥିବା ନିହାତି ଦରକାର ଆପଣଙ୍କର ଲ୍ୟାଣ୍ଡ। ଯଦି ଆପଣ କୃଷକ ଓଡ଼ିଶା ପୋର୍ଟାଲର ରେଜିଷ୍ଟ୍ରେସନ୍ କରିବାର ପ୍ରୋସେସ୍ ଜାଣିବାକୁ ଚାହୁଁଛନ୍ତି, ଆପଣ ଆମର ଭିଡ଼ିଓ ଅଛି, ଦେଖିପାରିବେ। ତାପରେ ଅପସନ୍ ହେଉଛି unique mobile number. Application must have a unique mobile number for registration. ଗୋଟେ ଆପଣଙ୍କୁ ମୋବାଇଲ୍ ନମ୍ବର ଦରକାର ରେଜିଷ୍ଟ୍ରେସନ୍ ପାଇଁ। ଆଉ MGNREGA job card. Job card required for landless agriculture household. ଆଉ ଗୋଟେ କ୍ୟାଟେଗୋରୀ ଯେଉଁ ଫାର୍ମରର ଅଛି, ଭୂମିହୀନ ଚାଷୀ, ସେମାନଙ୍କ ପାଇଁ ଜବ୍ କାର୍ଡ଼ ନିହାତି ଦରକାର। ତାପର ଅପସନ୍ ହେଉଛି ଫାର୍ମର କ୍ୟାଟେଗୋରାଇଜେସନ୍। ତ ଆପଣ କ୍ୟାଟେଗୋରୀ, ଯେଉଁ ଦୁଇ ପ୍ରକାର କ୍ୟାଟେଗୋରୀ ଅଛି, small farmer and medium farmer। ଯେଉଁମାନଙ୍କର land holding less than 2 acre, ସେମାନେ ହେଉଛନ୍ତି, ଯଦି ଆପଣଙ୍କ ଚାଷ ଜମି 2 ଏକରରୁ କମ୍ ଅଛି, ତାହେଲେ ଆପଣ ସ୍ମଲ୍ ଫାର୍ମର। ଯଦି ଅଧିକ ଅଛି, ତାହେଲେ ମିଡ଼ିୟମ୍ ଆଣ୍ଡ ଲାର୍ଜ ଫାର୍ମର। ତ ଆପଣ ଯଦି ମିଡ଼ିୟମ୍ ଆଣ୍ଡ ଲାର୍ଜ ଫାର୍ମରରେ ଯାଉଛନ୍ତି, ତାହେଲେ ଆପଣଙ୍କୁ ପି ଏମ୍ କିଷାନ ଟଙ୍କା ମିଳିବ ନାହିଁ। ପି ଏମ୍ କିଷାନ ପାଇଁ ଆପଣ ଏଲିଜିବିଲିଟି ନୁହନ୍ତି। ଚେକ୍ ମାର୍କରେ କ୍ଲିକ୍ କରି ପ୍ରୋସିଡ଼ରେ କ୍ଲିକ୍ କରନ୍ତୁ। ପ୍ରୋସିଡ଼ରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଧାର ନମ୍ବର ଏଣ୍ଟର କରିବାକୁ ଆସିବ। ଆଧାର ନମ୍ବର ଏଣ୍ଟର କରନ୍ତୁ। ଆଧାର ନମ୍ବର ଏଣ୍ଟର କଲା ପରେ ଆପଣ କ୍ୟାପଚା ଏଣ୍ଟର କରନ୍ତୁ। ଗେଟ୍ ଓଟିପିରେ କ୍ଲିକ୍ କରନ୍ତୁ। ଆପଣଙ୍କ ରେଜିଷ୍ଟର ମୋବାଇଲ୍ ନମ୍ବରକୁ ଗୋଟେ ଓଟିପି ଆସିଯିବ। ଓଟିପି ଏଣ୍ଟର କରନ୍ତୁ। ଓଟିପି ଏଣ୍ଟର କରିସାରିଲା ପରେ ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କୁ ମୋବାଇଲ୍ ନମ୍ବର ଏଣ୍ଟର କରିବାକୁ ଅପସନ୍ ଆସିବ। ସେଠାରେ ଆପଣଙ୍କର ମୋବାଇଲ୍ ନମ୍ବର ଏଣ୍ଟର କରନ୍ତୁ। ଗେଟ୍ ଓଟିପିରେ କ୍ଲିକ୍ କରନ୍ତୁ। ଗେଟ୍ ଓଟିପିରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ୍ ନମ୍ବରକୁ ଆଉ ଗୋଟେ ଓଟିପି ଆସିଯିବ। ସେଇ ଓଟିପିକୁ ଏଠାରେ ଏଣ୍ଟର କରନ୍ତୁ। ଓଟିପି ଏଣ୍ଟର କଲା ପରେ ଭେରିଫାଇରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ନେକ୍ସଟ ପେଜ୍ ଖୋଲିଗଲା। ଏଠାରେ ଆପଣଙ୍କୁ ଆଧାର ନମ୍ବର, ମୋବାଇଲ୍ ନମ୍ବର ଅଲରେଡ଼ି ଥିବ। ଫାର୍ମର ଟାଇପ୍ରେ ଆପଣ ଏସ୍ଏମ୍ଏଫ୍ କି ସ୍ମଲ୍ ମାର୍ଜିନାଲ୍ ଫାର୍ମର କି ମିଡ଼ିୟମ୍ ଆଣ୍ଡ ଲାର୍ଜ ଫାର୍ମର କି ଲ୍ୟାଣ୍ଡଲେସ୍ ଫାର୍ମର, ସେଇଟା ସିଲେକ୍ଟ କରନ୍ତୁ। ତାପରେ ଆପଣ ରୁରାଲ୍ କି ଅର୍ବାନ୍, ସେଇଟା ସିଲେକ୍ଟ କରନ୍ତୁ। ତାପରେ ବ୍ୟାଙ୍କ ସିଡ଼ିଂର ଭେରିଫାଇ କ୍ଲିକ୍ କଲା ପରେ ଆପଣଙ୍କୁ ବ୍ୟାଙ୍କର ଡିଟେଲ୍ସ ଆସିଯିବ, ଯେଉଁଟା ଆପଣଙ୍କର ଲିଙ୍କ ଅଛି। ତାପରେ ନେକ୍ସଟ କ୍ଲିକ୍ କରନ୍ତୁ। ଆପଣଙ୍କୁ ନେକ୍ସଟ ପେଜ୍ ଖୋଲିଗଲା। ଡିଟେଲ୍ସ ଆପଣଙ୍କର ଆଡ୍ରେସ୍ ଏଠାରେ ଅଛି। ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ, ବ୍ଲକ୍ ସିଲେକ୍ଟ କରନ୍ତୁ, ଗ୍ରାମ ପଞ୍ଚାୟତ ସିଲେକ୍ଟ କରନ୍ତୁ, ଭିଲେଜ୍ ସିଲେକ୍ଟ କରନ୍ତୁ। ଦେନ୍ ଆପଣଙ୍କର ପର୍ସନାଲ୍ ଡିଟେଲ୍ସରେ ଆଧାର, ମୋବାଇଲ୍ ନମ୍ବର, ନେମ୍ ଆଉ father's name, gender details already ଅଛି। ଡେଟ୍ ଅଫ୍ ବାର୍ଥ ଦେଇକି ପିନ୍ କୋଡ଼୍ ନମ୍ବର ଆଉ ରାସନ କାର୍ଡ଼ ନମ୍ବର ଦିଅନ୍ତୁ। ରାସନ କାର୍ଡ଼ ନମ୍ବର ଦେଲା ପରେ କ୍ୟାଟେଗୋରୀରେ ଆପଣ ଆପଣଙ୍କ କାଷ୍ଟ ସିଲେକ୍ଟ କରନ୍ତୁ, ଆଡ୍ରେସ୍ ଦିଅନ୍ତୁ। ଆଡ୍ରେସ୍ ଦେଲା ପରେ ଲ୍ୟାଣ୍ଡ ଡିଟେଲ୍ସ, ଆପଣଙ୍କ ଯେଉଁଟା କୃଷକ ଓଡ଼ିଶାରେ ରେଜିଷ୍ଟର ଥିବ, ସେଇ ଡିଟେଲ୍ସ ଏଠାରେ ଆସିଯିବ। ଆପଣଙ୍କୁ ସିଙ୍ଗଲ୍ କି ଜଏଣ୍ଟ ଆପଣଙ୍କର ଅଛି। ଯଦି ଆପଣଙ୍କର ନିଜ ପୁରା ଜମି ନିଜେ ହିଁ ଚାଷ କରୁଛନ୍ତି, ତାହେଲେ ଆପଣ ସିଙ୍ଗଲ୍ ରଖିବେ। ଯଦି ଆପଣଙ୍କର ଗୋଟେ ଜମିରେ ଆପଣ ବହୁତ ସାରା ଲୋକ ଚାଷ କରୁଛନ୍ତି, ଯଦି ସେୟାର ଆପଣଙ୍କ ଅଛି, ତାହେଲେ ଜଏଣ୍ଟ ହୋଲ୍ଡରରେ ରଖିକି ସିଙ୍ଗଲ୍ କି ଜଏଣ୍ଟ ସିଲେକ୍ଟ କଲା ପରେ ସେୟାର ଭ୍ୟାଲୁ ଏଣ୍ଟର କରନ୍ତୁ। ଯଦି ଆପଣ ଜଏଣ୍ଟଲି ଚାଷ କରୁଛନ୍ତି, ତାହେଲେ ଆପଣଙ୍କର ଜମିର ସେୟାର ସିଲେକ୍ଟ ଏଣ୍ଟର କରିଲା ପରେ ଆପଣଙ୍କର ପଟ୍ଟାକୁ ଏଠାରେ ଅପଲୋଡ଼ କରନ୍ତୁ। ପଟ୍ଟାକୁ ଅପଲୋଡ଼ କଲା ପରେ I ଏଗ୍ରିରେ କ୍ଲିକ୍ କରି, ଚେକ୍ ମାର୍କରେ କ୍ଲିକ୍ କରି ସବମିଟ୍ରେ କ୍ଲିକ୍ କରନ୍ତୁ। "Are you sure want to ସବମିଟ୍ରେ Yes, submit ଇଟ୍ରେ click କରନ୍ତୁ। ରେଜିଷ୍ଟ୍ରେସନ୍ ସକ୍ସେସଫୁଲି ପରେ ଓକେରେ କ୍ଲିକ୍ କରନ୍ତୁ। ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହୋଇଗଲା। ଆପଣଙ୍କୁ ଗୋଟେ ଟୋକେନ୍ ନମ୍ବର ଏଠାରେ ମିଳିଯିବ। ଟୋକେନ୍ ନମ୍ବରକୁ କପି କରି ରଖନ୍ତୁ, ଫ୍ୟୁଚରରେ କାମରେ ଆସିବ। ଆପଣ ଏଠି ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହୋଇଯାଇଛି। ରେଜିଷ୍ଟ୍ରେସନର ଷ୍ଟାଟସ୍ ଯଦି ଆପଣ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଚେକ୍ ଷ୍ଟାଟସ୍ରେ କ୍ଲିକ୍ କରନ୍ତୁ। ଟୋକେନ୍ ନମ୍ବରକୁ ଏଠାରେ ଏଣ୍ଟର କରନ୍ତୁ। ଏଣ୍ଟର କ୍ୟାପଚରରେ କ୍ୟାପଚର ଏଣ୍ଟର କରନ୍ତୁ। ଶୋରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଏଇଟା ଆପଣଙ୍କର ଡିଟେଲ୍ସ ଆପ୍ଲିକେସନ୍ ଫର୍ମ କମ୍ପ୍ଲିଟ୍ ହୋଇଯାଇଛି ଆଉ ବାକି ସବୁ ପେଣ୍ଡିଂ ଅଛି। ଏଇଟା ଆପଣଙ୍କ ଟୋକେନ୍ ନମ୍ବର ପରେ ଯାହା ବି ଆକ୍ସନ୍ ନିଆଯିବ, ଯେଉଁ ଡେଟ୍ ୱାଇଜ୍ ହେବ, ସେଇ ଡେଟ୍ ୱାଇଜ୍ ହିସାବରେ ଆପଣଙ୍କର ପେଣ୍ଡିଂଟା କମ୍ପ୍ଲିଟ୍ ହେଇ ହେଇ ଆଗକୁ ବଢ଼ିବ। ଏହି ହିସାବରେ ଆପଣ ଆପଣଙ୍କର ଷ୍ଟାଟସ୍ ବି ଚେକ୍ କରିପାରିବେ। ଯଦି ଆପଣଙ୍କ ପ୍ରିଭିୟସ୍ ପେମେଣ୍ଟ କୌଣସି ଆସୁଥାଏ, ତାହେଲେ ଆପଣଙ୍କୁ ଭ୍ୟୁ ପେମେଣ୍ଟରେ କ୍ଲିକ୍ କଲେ ଡିଟେଲ୍ସ ପେମେଣ୍ଟର ସେକ୍ସନ୍ ଆପଣଙ୍କୁ ଖୋଲିଯିବ। ଏହି ହିସାବରେ ଆପଣ ଡିଟେଲ୍ସ ଚେକ୍ କରିପାରିବେ ଷ୍ଟାଟସ୍ ସହିତ। ଏଠାରେ ରେଜିଷ୍ଟ୍ରେସନ୍ ଆମର ଆଉ ଷ୍ଟାଟସ୍ କମ୍ପ୍ଲିଟ୍ ହୋଇଯାଇଛି। Thank you. Jay Jagannath.